ରାଜ୍ୟରେ 24 ଘଣ୍ଟାରେ 638 ନୂଆ ପଜିଟିଭ, ଏଥିରେ କ୍ୱାରେଣ୍ଟିନ୍ରୁ 372 ଓ ଲୋକାଲ କେସ୍ ରହିଛି 266। ଖୋର୍ଦ୍ଧାରୁ ସର୍ବାଧିକ 245 ଆକ୍ରାନ୍ତ ରହିଥିବା ବେଳେ କଟକରୁ ରହିଛନ୍ତି 66 ସଂକ୍ରମିତ। ସେପରି 18 ବର୍ଷରୁ କମ୍ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 93। ସେପଟେ ଆଉ 7 ଜଣଙ୍କ ଜୀବନ ନେଇଛି କରୋନା। ଅନୁଗୁଳ, କଟକ, ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ଓ ପୁରୀରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 8062କୁ ବୃଦ୍ଧି ପାଇଛି। ତେବେ ରାଜ୍ୟରେ 24 ଘଣ୍ଟାରେ 638 ନୂଆ ପଜିଟିଭ ସାମ୍ନାକୁ ଆସିଛନ୍ତି, ଏଥିରେ କ୍ୱାରେଣ୍ଟିନ୍ ସେଣ୍ଟରରୁ 372 ଓ ଲୋକାଲ କେସ୍ ରହିଛି 266। ଖୋର୍ଦ୍ଧାରୁ ସର୍ବାଧିକ 245 ଆକ୍ରାନ୍ତ ରହିଥିବା ବେଳେ କଟକରୁ ରହିଛନ୍ତି 66 ସଂକ୍ରମିତ। ସେହିପରି 18 ବର୍ଷରୁ କମ୍ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 93। ସେପଟେ ଆଉ 7 ଜଣଙ୍କ ଜୀବନ ନେଇଛି କରୋନା। ଅନୁଗୁଳ, କଟକ, ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ଓ ପୁରୀରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ 8062କୁ ବୃଦ୍ଧି ପାଇଛି।